ଦେଖନ୍ତୁ ଏଥର ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ ଏଇଟା ତ ଦେଶର ଲୋକେ ସ୍ଥିର କରି ସାରିଲେଣି ନରେନ୍ଦ୍ର ମୋଦିଙ୍କର ସରକାର 400 ପାର କରିବ ଲୋକସଭାରେ ଏବଂ ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବ ଡବଲ ଇଞ୍ଜିନର ସରକାର ହେବାକୁ ଓଡ଼ିଶାରେ ଯାଉଛି ଲୋକେ ମନ ସ୍ଥିର କରିସାରିଛନ୍ତି ଦିଲ୍ଲୀରେ ନରେନ୍ଦ୍ର ମୋଦି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି ନିଶ୍ଚିତ ଭାବରେ କ'ଣ କହିବେ ଯେଉଁଭଳି ଭାବରେ ଏବେ ଆପଣ ଯେଉଁ ଲୋକସଭା ସାଂସଦ ହେଲାବେଳେ ପୁରା ପାଖାପାଖି 7ଟି ଯେଉଁ ବିଧାନସଭା ମଣ୍ଡଳୀରେ ସବୁ ପ୍ରାର୍ଥୀ ଘୋଷଣା ସରିଛି 7ଟି ଯେଉଁ ବିଧାନସଭା ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ କହିବେ ନିଶ୍ଚିତ ରୂପେ ମୁଁ କହିବି ସମସ୍ତ ଭାରତୀୟ ଜନତା ପାର୍ଟିର ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଛିଡ଼ା କରାହୋଇଛି ସମସ୍ତେ ଜନମତ ସମର୍ଥନ ନେଇକି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି 25 ବର୍ଷର ଗୋଟେ କୁଶାସନର ପତନ ହେବାକୁ ଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କୁ ତ ଏ ଦେଶର ଲୋକ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।